ସମୟର ଦାସ ଅଟେ ସବୁବେଳେ ମଣିଷ, ବଳବାନ ଭାବିବାଟା ଅଟେ ବୃଥା ପ୍ରୟାସ। ସମୟ ଚକ୍ରରେ ରାଜା ହୋଇଥାଏ ଭିକାରୀ, ସମୟର ମର୍ଯ୍ୟାଦାକୁ କରନିବେ ଖାତିରି। ଏ ସଚରାଚର ପୃଥିବୀରେ କେହି ଚିରସ୍ଥାୟୀ ନୁହେଁ। ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। ଆମ୍ଭମାନଙ୍କ ସମୟ ନିଘଣ୍ଟ ସ୍ଥିରୀକୃତ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଏ ଦୁନିଆ ରୂପକ ରଙ୍ଗମଞ୍ଚରେ ଅବତୀର୍ଣ୍ଣ ହୋଇ ଶେଷରେ ଫେରିଯିବାକୁ ପଡ଼େ। ଏ ବିଶ୍ୱ ସଚରାଚରରେ ଅନ୍ୟ ଜୀବଜନ୍ତୁଙ୍କ ତୁଳନାରେ ମଣିଷତ୍ୱର ସଂଜ୍ଞା ନିରୂପଣ କରିବା କାଠିକର ପାଠ। ମଣିଷର ଚରିତ୍ର, ହାବଭାବ, ଆଚାର ବ୍ୟବହାର, ଶିକ୍ଷା ଦୀକ୍ଷା, ବେଶଭୂଷା ସମ୍ପୂର୍ଣ୍ଣ ନିଆରା। ଏମିତି ଅନେକ ମଣିଷ ଏ ସମାଜରେ ଅଛନ୍ତି ଯେଉଁମାନଙ୍କ ଚିନ୍ତାଧାରା, ଆତ୍ମବଡ଼ିମା, ଆତ୍ମଗର୍ବ, ଅହଙ୍କାରକୁ ନେଇ ନିଜକୁ କେତେବେଳେ ଶ୍ରେଷ୍ଠ ନରପତି ବିବେଚନା କରନ୍ତି ତ କେତେବେଳେ ନିଜକୁ ସ୍ୱୟଂ ଭଗବାନ ମନେ କରନ୍ତି। ଅନ୍ୟମାନଙ୍କ ପ୍ରତି ନିଚ ଦୃଷ୍ଟିଭଙ୍ଗୀ ପୋଷଣ କରି ପ୍ରଭୁତ୍ୱ ଜାହିର କରନ୍ତି। ବାସ୍ତବିକ ସେହି ମଣିଷ ସମୟଚକ୍ରରେ ନିଃସ୍ୱ, କାଙ୍ଗାଳ ଓ ଦାଣ୍ଡର ଭିକାରୀ ପାଲଟି ଯିବାରେ ଅନେକ ଦୃଢ଼ ଦୃଷ୍ଟାନ୍ତ ଇତିହାସରେ ରହିଛି। ତେଣୁ ଏତିକି କୁହାଯାଇପାରେ ଯେ ଆମେ ସମସ୍ତେ ସମୟ ନିକଟରେ କିଂକର୍ତ୍ତବ୍ୟ ବିମୂଢ଼। ସମୟର ଇଙ୍ଗିତରେ ଆମେ ବିବଶ। ଆମ ଜୀବନ କାଳ ମଧ୍ୟରେ ସମୟକୁ ସଦୁପଯୋଗ କରି ଚାଲିଲେ, ନିଜକୁ ଉପଯୁକ୍ତ ନୀତି ଆଦର୍ଶରେ କର୍ମରେ ଗଢ଼ି ଚାଲିଲେ ସଂସାରରେ ସମସ୍ତ ସୁଖ ଶାନ୍ତି ସୌଭାଗ୍ୟ ଲାଭ କରିବାରେ ସୁଯୋଗ କେବେ ହେଲେ ହାତଛଡ଼ା ହେବ ନାହିଁ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠି ଶେଷ କରୁଛି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କଥାବସ୍ତୁକୁ ନେଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିବି। ରହୁଛି। ନମସ୍କାର। ଜୟ ଜଗନ୍ନାଥ।